Welcome our channel. ଆଜି ବନାଇବା ଉଷୁନା ଚାଉଳ ବରା। ପ୍ରଥମେ 250 ଗ୍ରାମ ଚାଉଳ ନେବା, ଅଲଗା 150 ଗ୍ରାମ ବିରି ନେବା। ତାକୁ 5ରୁ 6 ଘଣ୍ଟା ବତୁରେଇ ରଖିଦେବା। 5ରୁ 6 ଘଣ୍ଟା ହୋଇଗଲା, ତାକୁ ଭଲସେ ଧୋଇ ବାଟି ନେବା। ବିରି ବଟାକୁ ଅଲଗା ରଖିବା, ସେଇଭଳି ଚାଉଳକୁ ବାଟିକି ଅଲଗା ରଖିବା। ଏବେ ବିରିକୁ ଭଲ ଭାବେ ଫେଣେଇ ନେବା। ଏବେ ଅଲଗା ରଖିଥିବା ଚାଉଳ ବଟାକୁ ବିରିରେ ମିଶାଇ ଫେଣେଇ ଦେବା। 3ରୁ 4 ଘଣ୍ଟା ଛାଡ଼ିଦେବା। ଚଟଣି ପାଇଁ କଟା ଗୋଟେ ବିଲାତି ନେବା। ସେଥିରେ 5ରୁ 6 କୋଲା ରସୁଣ ନେବା, ଛୋଟ ଖଣ୍ଡ ଅଦା ନେବା, କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ବାଟିଦେବା। ଏହାକୁ ଏମିତି ବହଳ ଭାବେ ରଖିବା। ଏବେ ଗୋଟେ ଜାଗାରେ ତେନ୍ତୁଳିକୁ ବତୁରେଇ ଦେବା। ଏବେ ଆମର ତେନ୍ତୁଳି ବତୁରି ଯାଇଛି। ଏହାକୁ ଭଲ ଭାବେ ଚକୁଟି ଛଣାରେ ଅନ୍ୟ ଏକ ପାତ୍ରକୁ ଛାଣିଦେବା। ଏବେ 5 କୋଲା ରସୁଣ, ଗୋଟେ ଶୁଖିଲା ଲଙ୍କାକୁ କୁଟି ନେବା। ଏହାକୁ ତେନ୍ତୁଳିରେ ମିଶାଇ ଦେବା। ସ୍ୱାଦ ବଢ଼ାଇବା ପାଇଁ ଏହାକୁ ଛୁଙ୍କ ଦେବା। ତେଲରେ ପ୍ରଥମେ ଲଙ୍କା ନେବା। ଏଥିରେ ଜିରା, ସୋରିଷ, ଭୃସଙ୍ଗ ପତ୍ର, ହେଙ୍ଗୁକୁ ମିଶାଇ ଛୁଙ୍କକୁ ତେନ୍ତୁଳି ପାଣିରେ ଦେବା। ତେନ୍ତୁଳିରେ କିଛି ଚିନି ମିଶାଇବା ଓ ସ୍ୱାଦ ଅନୁସାରେ ଲୁଣକୁ ମିଶାଇ ଦେବା। ଏବେ ଏଥିରେ କିଛି କଟା ଧନିଆ ପତ୍ର ମିଶାଇ ଦେବା। ଏବେ ଚାଲନ୍ତୁ ବଟା ପ୍ରସ୍ତୁତ କରିବା। ବଟାରେ ଅଳ୍ପ ପରିମାଣର ଅଦା କୋରା ପକାଇବା, କିଛି ଭୃସଙ୍ଗ ପତ୍ର ପକାଇବା, କିଛି ଧନିଆ ପତ୍ର ପକାଇବା, ଗୋଟେ ଚାମଚ ଜିରା ପକାଇବା, ଗୋଟେ ଚାମଚ ଜୁଆଣିକୁ ହାତରେ ଭଲ ଭାବେ ଘଷିକି ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବେ ମିଶାଇ ଦେବା। ଏବେ ଚାଲନ୍ତୁ କଢ଼େଇରେ ତେଲ ଦେଇ ହାଇ ଫ୍ଲେମ୍ରେ ବସାଇବା। ତେଲ ଗରମ ହୋଇଗଲେ ବଟାକୁ ଏମିତି ଛୋଟ ସାଇଜରେ ପକାଇବା। ହାଲକା ବ୍ରାଉନ୍ କଲର୍ ହୋଇଗଲେ ତାକୁ କାଢ଼ିଦେବା। ଦେଖନ୍ତୁ, ସାଉଣ୍ଡରୁ ଜାଣିପାରୁଥିବେ ବରା କେତେ ମୁସମୁସିଆ ହେଇଛି। ମୁଁ ଆଗରୁ ପ୍ରସ୍ତୁତ କରି ରଖିଥିଲି ଘୁଗୁନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ। ଏବେ ପ୍ରସ୍ତୁତ ହୋଇଗଲା ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଉଷୁନା ଚାଉଳ ବରା ସହ ଚଟଣି।